आपण मन तो निहाती भाବରେ ଜଣାଥିବ ଏଇ 2-4 ଦିନ ହେଲା ଗୋଟେ ଖବର ଭାଇରାଲ ଭାରି ଜୋରସୋରରେ ଭାଇରାଲ ହେଉଛି। ସେ ଗୋଟେ ଛୋଟ ଛୁଆଟେ, ତାଙ୍କ ନାଁ ହେଉଛି ସୁଭଦ୍ରା ପଣ୍ଡା। ଆପଣମାନେ ବହୁତ ଭାବରେ ଜାଣିଥିବେ ଯେ ପିଲାଟିକୁ ବହୁତ ସଂଘର୍ଷ କରିବାକୁ ପଡ଼ିଲା। ତେଣୁକରି ସେ ଏମିତି ଗୋଟେ ଚିଠି ଲେଖିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ମୁଁ ବହୁତ ଅସୁବିଧାରେ ଅଛି, ମୁଁ ପାଠ ପଢ଼ିବା ନେଇ ଚାହୁଁଛି, ଗୋଟେ ଟିଚର ହେବା ନେଇ ଚାହୁଁଛି। ଟିଚର ହେଇକିରି ସେଇ ମାଧ୍ୟମରେ ମୁଁ ଲୋକଙ୍କୁ କିଛି ସାହାଯ୍ୟ କରିବି। ଯାହା ହଉ ଆମର କିଛି ସଂଗଠନ ଅଛନ୍ତି, ମୁଁ ତୁମର ସାଥୀ, ଏମିତି 2-4 ଜଣ ସଂଘ ମିଶିକିରି ସେ ସୁଭଦ୍ରା ପଣ୍ଡାକୁ ଯାହା ମିଳିଲା ସେ ସାହାଯ୍ୟ କଲେ। ସେତିକି ମୋତେ ବହୁତ ମାନେ ବହୁତ ଭଲ ଲାଗିଲା। ତେଣୁକରି ମୋ ତରଫରୁ ସେମାନଙ୍କୁ ବହୁତ ଅଶେଷ ଧନ୍ୟବାଦ। ଏମିତି ହିଁ ଲୋକଙ୍କୁ ଆଗକୁ ସାହାଯ୍ୟ କର, କାହିଁକିନା ମଣିଷ ମାତ୍ରାକରେ ହିଁ ଭୁଲ ଥାଏ। ତେଣୁକରି କାହାକୁ କିଛି ନ ଭାବି ତାକୁ ସାହାଯ୍ୟ କରିବାଟା ହିଁ ଉଚିତ ଆମର। ତେଣୁ ଯେହେତୁ ଆମକୁ ମଣିଷ ଜୀବନ ଭଗବାନ ଦେଇଛନ୍ତି, ତେଣୁକରି ମଣିଷଙ୍କ ପାଇଁ ଆମକୁ କିଛି କରିବା ନେଇ ସୁଯୋଗ ଦେଇଛନ୍ତି, ମାନେ ଆମେ ନିଶ୍ଚିତ ହିଁ କରିବାଟା ଆବଶ୍ୟକ ଆମର ଭାବୁଛି। ତେଣୁକରି ମୋତେ ବହୁତ ବଢ଼ିଆ ଲାଗିଲା ଯେ ମୁଁ ତୁମର ସାଥୀ ସଂଗଠନ ବହୁତ ଭଲ ଭାବରେ ସେ ପିଲାଟିକୁ ହେଲ୍ପ ମଧ୍ୟ କଲେ। ଆଜି ମୁଁ ଦେଖୁଥିଲି ନ୍ୟୁଜ୍, ଓଡ଼ିଶା ଭାସ୍କରରେ ନ୍ୟୁଜ୍ ଦେଖୁଥିଲି, ବହୁତ ଭଲ ଭାବରେ ତାକୁ ସାହାଯ୍ୟ କଲେ। ଆଉ ଆମର ଅଭିନେତ୍ରୀ ସିଏ ବି ତାଙ୍କୁ କହୁଛନ୍ତି ଯେ ମୁଁ ଇଏ ବୁଢ଼ୀ ମାଆକୁ ଆଉ ଇଏ ଝିଅକୁ ନେଇଯିବି, ମୋର ଗୋଟେ ଝିଅ ଭଳିଆ ଆକୁ ପରିଚୟ ଦେବି, ଆଉ ମୋ ମାଆ ଭଳିଆ ଆକୁ ପରିଚୟ ଦେବି। ଯେହେତୁ ଇଏ ପିଲାଟି ମାଆ ଛୁଣ୍ଡ ଅଛି, ସେଥିଲାଗି ମୁଁ ଆକୁ ନେବା ନେଇ ଚାହୁଁଛି। ସେ ଭୁବନେଶ୍ୱରରୁ ଆଜି ଯାଇଛନ୍ତି ବାଲେଶ୍ୱର। ଯାହା ମୋତେ ବହୁତ ଭଲ ଲାଗିଲା। ଆମ ଓଡ଼ିଶାରେ ଏମିତି ଲୋକ ଅଛନ୍ତି ଯିଏକି ଲୋକଙ୍କ କଥା ବୁଝିପାରୁଛନ୍ତି, ତାଙ୍କ ଦୁଃଖରେ ଛିଡ଼ା ହେଇପାରୁଛନ୍ତି। ଯାହା ହଉ ଜଗନ୍ନାଥଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେଉଛି। ମୁଁ ବହୁତ ବଢ଼ିଆ ଲାଗିଲା। ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା। ଯାହା ହଉ ଏତିକି ତ ଗୋଟେ ଛୁଆ ପାଇଁ ହାତ ବଢ଼େଇଲେ କିଛି ଲୋକ, ବହୁତ ଭଲ ଲାଗିଲା। ଓଡ଼ିଶାକୁ ସାଲ୍ୟୁଟ୍ କରୁଛି, ଦିଲ୍ ସେ ସାଲ୍ୟୁଟ୍ କରୁଛି ଓଡ଼ିଶାକୁ। ବହୁତ ଭଲ। ସେ ଝିଅଟିରେ ବି କେହି ନଥିଲେ, ଏତିକି ଜଗନ୍ନାଥ ଦୟା କଲେ। ଯାହା ହଉ ବହୁତ ଭଲ ହେଲା। ଏମିତି ଠାକୁରଙ୍କୁ ଡାକୁଛି ସବୁବେଳେ ସମସ୍ତଙ୍କୁ, ମଣିଷ ହିଁ ମଣିଷ ହେଲ୍ପ କରନ୍ତୁ। ହେଲ୍ପ କଲେ ଯାଇକି ଆମର କିଛିଟା ସମାଧାନ ହେଇପାରିବ। ଯଦି ଆମେ ତାଙ୍କରି ଗାଁରେ ଦେଖନ୍ତୁ, ତାଙ୍କରି ଗାଁରେ ସେଇଠି ଲୋକ ସେ ଛୁଆଟିକୁ ଘୃଣା କଲେ। ଆପଣ ଟିକେ ଭାବନ୍ତୁ, ଆମ ରକ୍ତ ଅଲଗା, ତାଙ୍କ ରକ୍ତ କ'ଣ ଅଲଗା? କାଟିଦେଲେ କ'ଣ ନୀଳ କଳା ରକ୍ତ ବାହାରିବ କି? ବାହାରିବନି ନା। ଆପଣଙ୍କର ସେ ନାଲି ରକ୍ତ ବାହାରିବ, ମୋର ବି ସେ ନାଲି ରକ୍ତ ବାହାରିବ। ଏଥିରେ ଫରକ କେଉଁଠି ରହିଲା? ଜଣକୁ ଆମେ ଘୃଣା କରିବା, ଜଣକୁ ଆମେ ଅପନିନ୍ଦା ଦେବା, ଏମିତି କିଛି ମାନେ ନାହିଁ ନା। ସେ ବା ଛୋଟିଆ ବାଳକଟେ, ସେ ବା କ'ଣ ଜାଣିଛି? ମେଟ୍ରିକରେ 10 କ୍ଲାସ୍ରେ ପାଠ ପଢ଼ୁଛି, ସେ ବା କ'ଣ ଜାଣିଛି? ଯାହା ହଉ ଆମର ସେ ଟିଚର ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲା, ସେ ଟିଚର ତାଙ୍କ ବାପାର ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି। ପିଲାଟିକୁ ଏମିତି ସାହାଯ୍ୟ କର, ଭଗବାନ ବି ଆପଣଙ୍କୁ ଦିନେ ଦିନେ ଦେଖିବେ। ବହୁତ ଭଲ ଲାଗିଲା। ଯାହା ହଉ ପିଲାଟିକୁ ଏତିକି ସାହାଯ୍ୟ ମିଳିଲା, ବହୁତ ଭଲ ଲାଗିଲା। ଏମିତି ସାହାଯ୍ୟ କରିବା ପାଇଁ ଲୋକ କେତେ ଜଣ ଅଛନ୍ତି, ହେଲେ ସେମାନେ ଲୋକଲୋଚନକୁ ଆସୁନାହାନ୍ତି। ଯେହେତୁ ଟାଇମ୍ ପାଇଲେ ସେ ଆସୁଛନ୍ତି, ତେଣୁକରି ତାଙ୍କୁ ବହୁତ ଧନ୍ୟବାଦ। ସେ ସବୁବେଳେ ପ୍ରିପାରିଂ ହେଇକି ରହୁଛନ୍ତି। ଏମିତି ହଜାର ଡେଲି ଗୋଟେ ଲେଖା ଭିଡ଼ିଓ ଭାଇରାଲ ହେଉଛି। କାହାର ବାପ ନାହିଁ, କିଏ କହୁଛି ମୋର ସ୍ୱାମୀ ନାହିଁ, କିଏ କହୁଛି ମୋର ଖାଲି ପୁଅ 2 ଜଣ, ମାଆ ମରିଯାଇଛି, ବାପା ମରିଯାଇଛି। ଯାହା ହଉ ଏତିକି ତ ସାହାଯ୍ୟ ମିଳୁଛି, ବହୁତ ବଡ଼ କଥା। ଟଙ୍କାଟେ ବର୍ତ୍ତମାନ ଟାଇମ୍ରେ ଟଙ୍କାଟେ କାହାକୁ କେହି ଦେବାକୁ ଇଚ୍ଛା କରୁନାହାନ୍ତି। ଯାହା ହଉ ଆମ ସଂଗଠନ ମାନେ ବହୁତ ସାହାଯ୍ୟ କଲେ, ବହୁତ ବଡ଼ ସାହାଯ୍ୟ କଲେ। ମୁଁ ଜଗନ୍ନାଥଙ୍କୁ କହିବି, ସେ ସବୁବେଳେ ତାଙ୍କର ଘଣ୍ଟ ଘୋଡ଼େଇକିରି ହିଁ ରଖିଥାନ୍ତୁ। କାହିଁକିନା ଏମିତିଆ ଲୋକ ଭାଗ୍ୟରେ ହିଁ ଥିଲେ ମିଳେ।
ଆଉ ସେ ଝିଅଟିକି ବି କହିବା ପାଇଁ ଚାହୁଁଛି ଯେ ଝିଅ ଆପଣ ଭଲ ଭାବରେ ପାଠ ପଢ଼ନ୍ତୁ ଆଉ ନିଜ କଥା ନିଜେ ବୁଝନ୍ତୁ, ନିଜେ ଟିକେ ଦାୟିତ୍ୱରେ ରୁହନ୍ତୁ। ଯେଉଁଠି ଯାହା ପଇସା ପତ୍ର ଆସୁଛି ଟିକେ ତାକୁ ଦେଖି ଚାହିଁକି ଖର୍ଚ୍ଚ କରିବେ। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଝିଅଟି ଭଲରେ ପାଠ କେମିତି ପଢ଼ୁ, ତାର ବି ଗୋଟେ ଭବିଷ୍ୟତ ଅଛି। ସିଏ ବି ଗୋଟେ ନାଗରିକ ହେବାର ତାର ବି ଗୋଟେ ଇଚ୍ଛା ଶକ୍ତି ଅଛି। ସିଏ ବି କିଛି ଦୁନିଆରେ କିଛି କରିବା ପାଇଁ ତାର ଗୋଟେ ଇଚ୍ଛା ଶକ୍ତି ଅଛି। ତେଣୁକରି କାହାର ଇଚ୍ଛା ଟିକେ ମାରି ଦିଅନ୍ତୁନି, ବରଂ ସେ ପିଲାକୁ ଟିକେ ସାହାଯ୍ୟ କର, ସେ ଟିକେ ଉପରକୁ ଉଠୁ। ମୁଁ ଏମିତିକି ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା ଭିଡ଼ିଓଟି ସେୟାର ମଧ୍ୟ କରନ୍ତୁ। ମୁଁ ଚାହୁଁଛି ଯେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚୁ, ଯେହେତୁ ସମସ୍ତେ ଟିକେ ଆଗ୍ରହ ହେଇକି ପିଲାଟିକୁ ସାହାଯ୍ୟ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଆପଣଙ୍କ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।